ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ, ଗୁରୁଗୀତା ଚ୍ୟାନେଲକୁ ସ୍ୱାଗତ। ତୃତୀୟ ଅଧ୍ୟାୟ ବର୍ଣ୍ଣନା ସରିଯାଇଛି। ଆଜିଠୁ ଚତୁର୍ଥ ଅଧ୍ୟାୟର ବର୍ଣ୍ଣନା ଆରମ୍ଭ ହେଲା। ତୃତୀୟ ଅଧ୍ୟାୟରେ କର୍ତ୍ତବ୍ୟ କର୍ମର ଆଚରଣ ଏବଂ କର୍ତ୍ତବ୍ୟ କର୍ମର ଜ୍ଞାନ ବିଷୟରେ ଭଗବାନ ବିଶେଷ ଗୁରୁତ୍ୱ ଦେଇ ବୁଝାଇ ସାରିଲା ପରେ ନିଜ ବିଷୟରେ ଦିବ୍ୟ ଜ୍ଞାନ ଦେବେ। ଚତୁର୍ଥ ଅଧ୍ୟାୟକୁ ଦିବ୍ୟ ଜ୍ଞାନ ଯୋଗ ମଧ୍ୟ କୁହାଯାଏ। ଦିବ୍ୟ ଜ୍ଞାନ ବା ଡିଭାଇନ୍ ନଲେଜ, ଯେଉଁ ଜ୍ଞାନ ବିଷୟରେ ଶୁଣିଲେ ଆମର ଜୀବନ ମଧ୍ୟ ସାର୍ଥକ ହେବ, ଆଧ୍ୟାତ୍ମିକତା ଆଡ଼କୁ ଉପରକୁ ଉପରକୁ ଆମେ ଉଠି ଚାଲିବା। ଦିବ୍ୟ ଜ୍ଞାନ ଆମର ଅଜ୍ଞାନ ରୂପକ ଅନ୍ଧକାର ମଧ୍ୟ ଦୂର କରିପାରିବ। ଦ୍ୱିତୀୟ ଅଧ୍ୟାୟର 47 ଶ୍ଲୋକ ସହିତ ଚତୁର୍ଥ ଅଧ୍ୟାୟର ସାମଞ୍ଜସ୍ୟ ଥିଲା ଭଳି ଲାଗୁଛି। ଯଦି ସେହି ଦେଖିନାହାନ୍ତି, ସେହି ଭିଡ଼ିଓଟିକୁ ଆପଣ ଯାଇ ସେଇଠି ଦେଖିନେବେ ପ୍ଲେଲିଷ୍ଟରେ। ସେଠି କେବଳ ବେସିକ୍ ନଲେଜ ଦିଆଯାଇଛି, ଏଠାରେ ପୁରା ଆନାଲିସିସ୍ ହେଲା ଭଳି ଲାଗୁଛି। ଶ୍ରୀ ଭଗବାନ କ'ଣ କହୁଛନ୍ତି ତାଙ୍କ ବିଷୟରେ, ଆସନ୍ତୁ ଶୁଣିବା। ଚତୁର୍ଥ ଅଧ୍ୟାୟ ପ୍ରଥମ ଶ୍ଲୋକ। ଶ୍ରୀ ଭଗବାନୁବାଚ ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟମ୍ ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ମୁଁ ଏହି ଅବିନାଶୀ ଯୋଗ ବା କର୍ମଯୋଗ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ବୈବସ୍ୱତ ମନୁଙ୍କୁ ଏବଂ ମନୁ ତାଙ୍କ ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ କହିଲେ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାହନମବ୍ୟୟମ୍। ଭଗବାନ କହିଲେ, ଇମಂ ଅବ୍ୟୟମ୍ ଯୋଗମ୍ ଅର୍ଥ ହେଲା ଏହି ଅବିନାଶୀ ଯୋଗ ବିଷୟରେ ବର୍ଣ୍ଣନା କରି କହିଛନ୍ତି, ମୁଁ ଏହି କର୍ମଯୋଗ ବିଷୟରେ ପ୍ରଥମେ ବିବସ୍ୱତ ବା ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟଙ୍କ ଅନ୍ୟ ନାମ ବିବସ୍ୱତ। ସୃଷ୍ଟି ଆରମ୍ଭରେ ସର୍ବପ୍ରଥମେ ସୂର୍ଯ୍ୟଙ୍କର ଆବିର୍ଭାବ ହୋଇଥିଲା। ଯିଏ ଆରମ୍ଭରେ କମ୍ପାନୀରେ ଆପଏଣ୍ଟମେଣ୍ଟ ନେବେ, ତାଙ୍କ ଉପରେ ସବୁ ଏକ୍ସପେରିମେଣ୍ଟ ହୁଏ। ସେଥିପାଇଁ ତାଙ୍କୁ ପ୍ରଥମେ କର୍ତ୍ତବ୍ୟବୋଧର ଜ୍ଞାନ ଦିଆଯାଏ। ତାଙ୍କ ପରେ ଯେଉଁମାନେ ଆସିବେ, ସେମାନେ ତାଙ୍କୁ ଅନୁକରଣ କରିବେ। ତେଣୁ ସମସ୍ତଙ୍କର ମୁଖ୍ୟ ସୂର୍ଯ୍ୟ ଥିବାରୁ ସୂର୍ଯ୍ୟଙ୍କୁ ହିଁ କର୍ତ୍ତବ୍ୟବୋଧର ଜ୍ଞାନ, ତାର ଆଚରଣ ସବୁ ଭଗବାନ ପ୍ରଥମେ ତାଙ୍କୁ କହିଥିଲେ। ସୂର୍ଯ୍ୟଙ୍କ ଠାରୁ ଆମେ ଶିଖିଛେ, ଶୀତ, ଖରା, ବର୍ଷା, ବାତାବରଣ ଯାହା ବଦଳିଲେ ମଧ୍ୟ ସେ ଠିକ୍ ସମୟରେ ନିଜ କର୍ମ କରିବାକୁ ଆରମ୍ଭ କରନ୍ତି, ଠିକ୍ ସମୟରେ କର୍ମ ତ୍ୟାଗ କରି ଅସ୍ତ ହୁଅନ୍ତି। ସମସ୍ତଙ୍କୁ କେବଳ ସେ ଦେଇ ଚାଲନ୍ତି। ଆଲୋକ, ଉଷ୍ମତା, ଆର୍ଦ୍ରତା, ବର୍ଷା ଜଳ, ଯାହା ଯାହା ପ୍ରାଣୀ ଜଗତର ବଞ୍ଚିବା ପାଇଁ ଦରକାର, ସେ ଖୋଲା ହାତରେ ଦାନ କରିବାକୁ ଆସନ୍ତି। ସୂର୍ଯ୍ୟ ଅଛନ୍ତି ବୋଲି ସଂସାର ହରାଭରା ବୃକ୍ଷରେ ଭର୍ତ୍ତି। ରୋଗ ବୈରାଗ ମୁକ୍ତ କରନ୍ତି ସୂର୍ଯ୍ୟଦେବ। ତାଙ୍କୁ ଦେବତାର ମାନ୍ୟତା ମିଳିଛି। ଦେବତା କେହି ଅଳସୁଆମି କରି ହୁଅନ୍ତିନି। ବହୁତ କଷ୍ଟ କଲା ପରେ ଯାଇ ଦେବତା ହୁଅନ୍ତି। ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ, ବହୁତ ଦାନ କରିବାକୁ ପଡ଼େ। ଦେଇ ଦେଇ ଦେବତା ହୁଅନ୍ତି, ନେଇ ନେଇ ନେଉତା ହୁଅନ୍ତି। ସେଥିପାଇଁ ସୂର୍ଯ୍ୟଙ୍କୁ ନାରାୟଣଙ୍କର ଅନ୍ୟ ରୂପ ବୋଲି ମଧ୍ୟ ଅନେକ ଲୋକ ମାନନ୍ତି। ହିନ୍ଦୁ ପରମ୍ପରା ଅନୁସାରେ ସୂର୍ଯ୍ୟଙ୍କୁ ପ୍ରଥମେ ନମସ୍କାର କରିବାର ପ୍ରଥା ଅଛି। ଯିଏ ପ୍ରଥମେ ଆସିଛନ୍ତି, ଯିଏ ଆଦ୍ୟ, ଯିଏ କୁଳବୃଦ୍ଧ, ପୂର୍ବଜ, ତାଙ୍କୁ ଆମେ ଅନୁସରଣ କରିବା ଉଚିତ, ମାନ୍ୟତା ଦେବା ଉଚିତ। ସୂର୍ଯ୍ୟ ଆମକୁ ଅବିରାମ ଗତିରେ ଆଲୋକ ପ୍ରଦାନ କରୁଛନ୍ତି, କିନ୍ତୁ ଆମ ସାଙ୍ଗରେ କିଛି ସମ୍ବନ୍ଧ ରଖିନାହାନ୍ତି ତାଙ୍କର। ସେ ସକାଳୁ ଆସନ୍ତି, କାମ କରି ଚାଲିଯାଆନ୍ତି। ସେ ନିର୍ଲିପ୍ତ। ଆମକୁ ମଧ୍ୟ ତାଙ୍କରି ଭଳି ହେବାର ଅଛି ବୋଲି ବୋଧହୁଏ ଭଗବାନ ଏଠାରେ ସୂର୍ଯ୍ୟଙ୍କର କଥା ଉଠାଇଛନ୍ତି। ସୂର୍ଯ୍ୟଙ୍କ ପରି କର୍ତ୍ତବ୍ୟ ପରାୟଣ ହୁଅ ଏବଂ ନିର୍ଲିପ୍ତ ରୁହ, ଏହା ଭଗବାନ ଆମକୁ କହୁଛନ୍ତି। ଆମେ ପୁଅ ଝିଅର ସଂସାର କରି ବାନ୍ଧି ହୋଇ ଖାଲି ଘାଣ୍ଟି ହେଉଛେ। ପିଲାଙ୍କୁ ବଡ଼ କଲାବେଳେ ନିଜ ନିଜର କର୍ତ୍ତବ୍ୟ ଭାବି କରିଚାଲିଛେ ଆଉ ଦେଇ ଚାଲିଛେ। ଠିକ୍ ଭାବରେ କର୍ତ୍ତବ୍ୟ ପରାୟଣ ହୋଇ କର୍ମ କରିଛନ୍ତି ଆମେ, କିନ୍ତୁ ନିର୍ଲିପ୍ତ ନୁହନ୍ତି ଆମେ। ପୁଅ ମୋର ବଡ଼ ହେଲେ। କେଉଁ ଚାକିରି କରିବ, କେତେ ରୋଜଗାର କରିବ, କେଉଁ ପୋଷ୍ଟରେ ରହିବ, ସେଇ ଚିନ୍ତାରେ ଘାରି ହୋଇ ପୁଅକୁ ବି ଶାନ୍ତିରେ ବଢ଼ିବାକୁ ନ ଦେଇ ଟର୍ଚର କରୁଛେ। ତାତ୍ପର୍ଯ୍ୟ ହେଲା, ପୁଅକୁ ବଡ଼ କରିବା ଆମର କର୍ତ୍ତବ୍ୟ। ମାଆମାନେ ନର୍ସ ଭଳି କାମ କରିବେ, ବାପାମାନେ କେୟାରଟେକର ଭଳି ଯଦି କାମ କରିବେ, ତାହେଲେ ଆଟାଚମେଣ୍ଟ ହେବନି, ମୋହ ଲାଗିବନି। ମୋହ ଲାଗିବାରୁ ପୁଅର ଭବିଷ୍ୟତ ଉଜ୍ଜଳ ଚିନ୍ତା ଲାଗିଯାଉଛି। ତାଙ୍କର ଭବିଷ୍ୟତ ଉଜ୍ଜଳ କରୁ କରୁ ନିଜର ଭବିଷ୍ୟତ ଅନ୍ଧକାର। କାହିଁକି ନା ମୋହ ଜାଲରେ ଭୁଲରେ ଗୋଡ଼ ପଡ଼ିଯାଇଛି, ଅଥଚ ଆମେ ଜାଣି ବି ପାରୁନୁ। ଯେତେବେଳେ ଜାଲ ଚାରିଆଡ଼ୁ କଷି ହେଇଯିବ, ସେତେବେଳେ କଷ୍ଟ ହେବ, ହତାଶିଆ ଲାଗିବ, ଭୁଲ କେଉଁଠି କଲି ବୋଲି ଆଖିରୁ ଲୁହ ଝରିବ। ଆମେ କିଏ ପିଲାର ଭବିଷ୍ୟତ ଚିନ୍ତା କରିବାକୁ? ନର୍ସମାନେ ଖାଲି ସ୍ୱାସ୍ଥ୍ୟ ଚିନ୍ତା କରିବେ, କେୟାରଟେକର ମାନେ କେବଳ ଧନ ରୋଜଗାର କରି ଖାଦ୍ୟ, ଔଷଧ, ବିଦ୍ୟା, ଶିକ୍ଷାର କଥା ବୁଝିବେ। କିନ୍ତୁ ଭୁଲ ହୋଇଯାଏ କେଉଁଠି ନା, ଆମେ ଯେତେବେଳେ ପିଲାଙ୍କଠୁ ଏକ୍ସପେକ୍ଟ କରୁ, ଆଶା କରି ପକାଉ, ମେଡ଼ିକାଲ ନହେଲେ ଆଇଆଇଟିରେ ଯିବାକୁ ବାଧ୍ୟ କରୁ, ପୁଅ ମୋର ବହୁତ ବଡ଼ ଚାକିରି କରୁ, ଡାକ୍ତର ହଉ, ଏପରି ଆଶା କରିବା ଦ୍ୱାରା ଆମେ ବନ୍ଧନରେ ପଡ଼ି ଓଲଟା ପିଲାଙ୍କର ହିଁ ଅମଙ୍ଗଳ କରନ୍ତି। ସୂର୍ଯ୍ୟଦେବ ଯେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଶୀର୍ବାଦ ବର୍ଷା କରି ଚାଲିଯାଆନ୍ତି, ଆମକୁ ତାଙ୍କରି ଭଳି ହେବାକୁ ପଡ଼ିବ, ନିର୍ଲିପ୍ତ ରହିବାକୁ ପଡ଼ିବ। ପିଲାଙ୍କଠୁ ଡିଟାଚ୍ ରହି କର୍ମ କରିଯିବାକୁ ହେବ। ସେମାନଙ୍କୁ କେବଳ ଆଶୀର୍ବାଦ ହିଁ କରିଚାଲିବା ଆମେ। ଥରେ ଜଣେ ଗୃହସ୍ଥ ମହାଯୋଗୀ ଥିଲେ, ଛୋଟ ଦୋକାନଟିର ମାଲିକ ଥିଲେ। ତାଙ୍କ ପୁଅ ମଧ୍ୟ ତାଙ୍କ ସାଙ୍ଗରେ ବ୍ୟବସାୟରେ ସାହାଯ୍ୟ କରୁଥିଲା। ସେ ଯୋଗସ୍ଥ ରହି କର୍ମ କରିବା ଶିଖିଯାଇଥିଲେ। ଦିନ ସାରା ପ୍ରଭୁ ନାମ ଜପ ପାଟିରେ ଥାଏ। ଆଖି ବନ୍ଦ କଲେ ଯୋଗସ୍ଥ ହେଉଥିଲେ। ତାଙ୍କୁ ଭୂତ ଭବିଷ୍ୟତ ସବୁ ଦେଖାଯିବାକୁ ଲାଗିଲା। ତାଙ୍କୁ ପୁଅର ଭବିଷ୍ୟତ ଦିନେ ଦେଖାଗଲା। ପୁଅର ବାହାଘର ପୂର୍ବ ଦିନ ମୃତ୍ୟୁ ହେବ ସେ ଦେଖିପାରିଲେ। ଠିକ୍ ମାସେ ପୂର୍ବରୁ ପୁଅର ବାହାଘର ସେ ଠିକ୍ କରି ଆସିଛନ୍ତି। ପୁଅ ଭାରି ଖୁସି ଥାଏ। ଘରେ ବାହାଘର ପାଇଁ ବହୁତ କିଣାକିଣି ତାମଝାମ ଲାଗିଥାଏ। କିନ୍ତୁ ସେ ଶାନ୍ତ ରହିଲେ, କାହାକୁ କିଛି କହିଲେନି। ସମସ୍ତେ ବିବାହର କର୍ମରେ ଲାଗିଥିଲା ବେଳେ ସେ ପୁଅର ଜୁଇ ସଜାଡ଼ିବା ପାଇଁ ଯାହା ଦରକାର ତାକୁ ସଜାଡ଼ି ରଖିଲେ ଗୋଟିଏ କଣରେ। ବାହାଘର ସମୟ ଉପସ୍ଥିତ ହେଲା। କାଲି ବାହାଘର, ଆଜି ସକାଳୁ ପୁଅ ଅସୁସ୍ଥ। ସମସ୍ତେ ଭାବିଲେ ଥକି ଯାଇଥିବ କାମ କରି କରି, କିନ୍ତୁ ହଠାତ୍ ରକ୍ତ ବାନ୍ତି କରି ଟଳି ପଡ଼ିଲା। ବ୍ୟକ୍ତି ଜଣକ ଜୁଇ ସଜାଡ଼ିଲେ। ସେ ଜାଣିଥିଲେ ବିଧିର ବିଧାନ ଏହିପରି ହେବ, ତେଣୁ ସେ ଶାନ୍ତ ରହିଲେ। ସେ ପୁଅ ସହିତ ନିଜର କୌଣସି ସମ୍ବନ୍ଧ ରଖିନଥିଲେ, ସେ ସମ୍ବନ୍ଧ କାଟି ଦେଇଥିଲେ। ତେଣୁ ଆମେ ସାଧାରଣ ମନୁଷ୍ୟ ପିଲାଙ୍କର ଭବିଷ୍ୟତ ଚିନ୍ତାରେ ଅନ୍ଧ ନ ହୋଇ ଟିକେ ସାବଧାନ ରହିବା ଶିଖିଯିବା। ପିଲାଙ୍କ ପାଇଁ ଯେତେବେଳେ ମନ ବ୍ୟସ୍ତ ହେବ, ପିଲାଙ୍କୁ ମନେ ମନେ ଆଶୀର୍ବାଦ କଲେ ଆମ ମନର ବ୍ୟସ୍ତତା କମିଯିବ। ପିଲାଙ୍କ ମୁଣ୍ଡରେ ହାତ ରଖିଲେ ସେମାନଙ୍କର ମଙ୍ଗଳ ହେବ। ଆଶୀର୍ବାଦ କରନ୍ତୁ, ସେମାନେ ଭାଗ୍ୟବାନ ହୁଅନ୍ତୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ ଏବଂ ଖୁସିରେ ଜୀବନଯାପନ କରନ୍ତୁ। ଏହିପରି ସେମାନଙ୍କୁ ଆଶୀର୍ବାଦ କରିବା କଥା। ଦେଖିବେ, ମାନସିକ ଦୁଶ୍ଚିନ୍ତା ଧୀରେ ଧୀରେ ଦୂରେଇ ଯିବ। ଏହିପରି ନିର୍ଲିପ୍ତ ରହିବା ପାଇଁ ସୂର୍ଯ୍ୟଙ୍କ ଠାରୁ ଶିଖ ବୋଲି ଭଗବାନ ଆମକୁ କହିଲେ। ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଅର୍ଥ, ସୂର୍ଯ୍ୟଙ୍କର ପୁତ୍ର ମନୁଙ୍କୁ ଏହି ଜ୍ଞାନ ଶିକ୍ଷା ଦେଲେ ଏବଂ ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ ଏହି ଶିକ୍ଷା ଦେଲେ। ପରମ୍ପରା କ୍ରମେ ସୂର୍ଯ୍ୟବଂଶୀ ସମସ୍ତ ରାଜାମାନେ ଏହି କର୍ମଯୋଗର ଜ୍ଞାନ ପ୍ରାପ୍ତ କଲେ। ଏମାନେ ସମସ୍ତେ ଗୃହସ୍ଥ ଆଶ୍ରମରେ ଥାଇ ସମସ୍ତ କର୍ତ୍ତବ୍ୟ କର୍ମ ପରମ୍ପରା ଅନୁସାରେ କରି ମଧ୍ୟ ନିର୍ଲିପ୍ତ ଅବସ୍ଥାରେ ରହୁଥିଲେ। ସେହି କେହି ସନ୍ନ୍ୟାସ ଆଶ୍ରମକୁ ଯାଇନାହାନ୍ତି। ଭଗବାନ ଆମ ସମସ୍ତଙ୍କୁ ସତେ ଯେପରି ବୁଝାଉଛନ୍ତି ଯେ ତୁମେ ସବୁ ସୂର୍ଯ୍ୟବଂଶୀ, କାରଣ ସୂର୍ଯ୍ୟ ହିଁ ତୁମର ପୂର୍ବଜ। ତାଙ୍କ ପରି ତୁମେ ମଧ୍ୟ ଏହି ଅବ୍ୟୟ ଅବିନାଶୀ କର୍ମଯୋଗର ଆଚରଣ ଜ୍ଞାନକୁ ମାନି କର୍ମ କରିଯାଅ ଏବଂ ନିର୍ଲିପ୍ତ ରୁହ। ଏହି ବିଦ୍ୟା ଶିଖିଗଲେ ତୁମେ ସଂସାରର ବନ୍ଧନରୁ ମୁକ୍ତ ହେବ। ସନ୍ନ୍ୟାସୀମାନେ ଯେଉଁ ପରମାତ୍ମ ତତ୍ତ୍ୱକୁ ପ୍ରାପ୍ତ କରନ୍ତି, ସେହି ପରମାତ୍ମ ତତ୍ତ୍ୱକୁ ଗୃହସ୍ଥାଶ୍ରମରେ ରହି କର୍ମଯୋଗ ଆଚରଣ କରି ଓ ନିର୍ଲିପ୍ତ ରହିଲେ ମଧ୍ୟ ମିଳିଯିବ। ପ୍ରାପ୍ତ ପରିସ୍ଥିତିର ସଦୁପଯୋଗ ହେଲା କର୍ମଯୋଗ। ତାହା କେହି ବି କରିପାରିବା ପାଇଁ ଯୋଗ୍ୟ। ସବୁ ଧର୍ମର ଲୋକ ଏହାକୁ ମାନିପାରିବେ, କର୍ମଯୋଗ ଅନୁସରଣ କରିପାରିବେ। ତାର ଜ୍ଞାନକୁ ଗ୍ରହଣ କଲେ କୌଣସି ଧର୍ମ ନଷ୍ଟ ହେବନି, ବରଂ ମୁକ୍ତି ମିଳିଯିବ। ଏହାପରେ ଆସନ୍ତୁ ଶୁଣିବା ଶ୍ଲୋକ 2। एवं परम्परा प्राप्तमिमं राजर्षयो विदुः सकाले नेह महता ଯୋଗୋ ନଷ୍ଟଃ ପରନ୍ତପ। ଅର୍ଥାତ୍ ହେ ପରନ୍ତପ, ଏହିପରି ପରମ୍ପରା କ୍ରମେ ପ୍ରାପ୍ତ ହୋଇଥିବା ଏହି କର୍ମଯୋଗକୁ ରାଜର୍ଷିମାନେ ଜାଣିଲେ, କିନ୍ତୁ ଦୀର୍ଘ ସମୟ ଅତିବାହିତ ହୋଇଯିବାରୁ ସେହି ଯୋଗ ମନୁଷ୍ୟ ଲୋକରେ ଲୁପ୍ତ ପ୍ରାୟ ହୋଇଗଲା। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଏବଂ ପରମ୍ପରା ପ୍ରାପ୍ତମିମଂ ରାଜର୍ଷୟୋ ବିଦୁଃ, ଅର୍ଥ ଏହିପରି ପରମ୍ପରା କ୍ରମେ ପ୍ରାପ୍ତ ହୋଇଥିବା ଏହି କର୍ମଯୋଗର ଆଚରଣ ବିଧି ଏବଂ କର୍ମଯୋଗର ଜ୍ଞାନ ରାଜର୍ଷିମାନେ ଜାଣିଲେ। ସୂର୍ଯ୍ୟଦେବ, ମନୁ ମହାରାଜ, ଇକ୍ଷ୍ୱାକୁ ଆଦି ରାଜାମାନେ କର୍ମଯୋଗକୁ ଉତ୍ତମ ରୂପରେ ଜାଣି ନିଜେ ତାହାକୁ ଆଚରଣ କରିବା ସଙ୍ଗେ ସଙ୍ଗେ ପ୍ରଜାମାନଙ୍କ ଦ୍ୱାରା ମଧ୍ୟ ସେହିପରି କରାଇଥିଲେ। ଏହି କ୍ରମରେ ରାଜର୍ଷିମାନଙ୍କ ମଧ୍ୟରେ କର୍ମଯୋଗର ପରମ୍ପରା ଚାଲିଲା। ରାଜା ବା କ୍ଷତ୍ରିୟମାନଙ୍କର ଏହା ମୁଖ୍ୟ ବିଦ୍ୟା ହୋଇଗଲା। ତେଣୁ ପ୍ରତ୍ୟେକ ରାଜା ଏହି ବିଦ୍ୟା ଜାଣିବା ଦରକାର। ଆଜିକାଲି ତ ଆଉ ରାଜା ନାହାନ୍ତି, କିନ୍ତୁ ଦେଶ ଚଳାଇବା ପାଇଁ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନଙ୍କୁ ପାୱାର ଦିଆଯାଇଛି ରାଜା ତୁଲ୍ୟ। ସେମାନେ ନିଶ୍ଚିତ ଏହି ବିଦ୍ୟା ଶିକ୍ଷା କରିବା ଉଚିତ। କର୍ମ କରିଯିବେ, କିନ୍ତୁ ନିର୍ଲିପ୍ତ ରହିଥିବେ, ତେବେ ଯାଇ ତାଙ୍କର ଆତ୍ମାର ଉନ୍ନତି ହୋଇପାରିବ। କର୍ମଯୋଗ ଯେଉଁମାନେ ନିଷ୍ଠାର ସହ ପାଳନ କରନ୍ତି, ସେମାନଙ୍କୁ ଅସାଧାରଣ ଜ୍ଞାନ ଓ ଭକ୍ତି ସ୍ୱତଃ ପ୍ରାପ୍ତ ହୁଏ। ପ୍ରାଚୀନ କାଳରେ ରାଜର୍ଷିମାନେ ଏହି ଅସାଧାରଣ ଜ୍ଞାନ ପ୍ରାପ୍ତ ହେବାରୁ ବଡ଼ ବଡ଼ ଋଷି ମୁନି ତାଙ୍କ ପାଖକୁ ଯାଉଥିଲେ ଜ୍ଞାନ ପାଇବା ପାଇଁ। ଯେମିତି ଶୁକଦେବ ଯାଇଥିଲେ ରାଜର୍ଷି ଜନକଙ୍କ ପାଖକୁ। ଷଡ଼ ଋଷି ଏକା ସାଙ୍ଗରେ ଛଅ ଜଣ ଯାକ ଯାଇଥିଲେ ବ୍ରହ୍ମ ବିଦ୍ୟା ଶିକ୍ଷା କରିବା ପାଇଁ ମହାରାଜା ଅଶ୍ୱପତିଙ୍କ ପାଖକୁ। ସକାଳେ ନେହ ମହତା ଯୋଗ ନଷ୍ଟଃ ପରନ୍ତପ, ଅର୍ଥ ହେଲା ହେ ପରନ୍ତପ, ଦୀର୍ଘ ସମୟ ବିତି ଯାଇଥିବାରୁ ସେହି କର୍ମଯୋଗ ମନୁଷ୍ୟ ଲୋକରେ ଲୁପ୍ତ ପ୍ରାୟ ହୋଇଯାଇଛି ବା ହଜିଯାଇଛି। ସ୍ୱୟଂ ଭଗବାନ ସୂର୍ଯ୍ୟଙ୍କୁ ଏକଥା ଶିଖାଇଥିଲେ। ସୂର୍ଯ୍ୟ ତାଙ୍କର ବଂଶଜଙ୍କୁ ଶିଖାଇଲେ, ତାଙ୍କଠାରୁ ଅନ୍ୟମାନେ ଶିଖିଲେ। ତେଣୁ କର୍ମଯୋଗ ହେଉଛି ଏକ ଦିବ୍ୟ ଜ୍ଞାନ ବା ନିତ୍ୟ ଜ୍ଞାନ, ଯାହା ପରମ୍ପରା ଭଳି ଚଳି ଆସିଛି। ସେହି ନିତ୍ୟ ଜ୍ଞାନ ନଷ୍ଟ କେମିତି ହେବ? ନଷ୍ଟ ହେଇ ହିଁ ପାରିବନି, କାରଣ ଏହା ନଷ୍ଟ ହୁଏନି କିଛି, କେବଳ ବଦଳିଯାଏ। ପରମ୍ପରା କ୍ରମେ ସବୁ ପିଢ଼ିରେ ପାର୍ଥକ୍ୟ ଦେଖାଯିବ। 1000 2000 ପିଢ଼ି ପରେ ପରମ୍ପରାରେ ପରିବର୍ତ୍ତନ ହୋଇଯାଇଥାଏ। ଆରମ୍ଭରେ ଯାହା ଥିଲା ଆଉ ସେମିତି ନଥାଏ, ଆଉ କ'ଣ ଗୋଟେ ଅଲଗା ପ୍ରକାରର ପ୍ରଣାଳୀ ହୋଇଯାଇଥାଏ। ପ୍ରକୃତରେ ଦେଖିବାକୁ ଗଲେ କର୍ମଯୋଗରେ କର୍ମ ଲୁପ୍ତ ହୋଇନି, ବରଂ କର୍ମର ପ୍ରବାହ ନିଜ ଆଡ଼କୁ ହୋଇଥିବାରୁ କେବଳ ଯୋଗ ନଷ୍ଟ ହୋଇଯାଇଛି, କର୍ମଯୋଗ ନଷ୍ଟ ହେଇନି। ସାଧକମାନଙ୍କର ଦୃଢ଼ ଧାରଣା ଯେ ସାଂସାରିକ ପଦାର୍ଥ ଯେମିତି କର୍ମ କଲେ ମିଳେ, ସେମିତି ଭଗବାନ ମଧ୍ୟ କର୍ମ ଦ୍ୱାରା ମିଳିଯିବେ। ଏମିତି ଭାବିବା ଭୁଲ। କର୍ମର ପ୍ରବାହ ସର୍ବଦା ସଂସାର ପାଇଁ ହେବା ଉଚିତ, ଆଉ ଯୋଗର ପ୍ରବାହ ନିଜ ଆଡ଼କୁ ହେବା କଥା। ଭଗବାନ ତ ନିତ୍ୟ ପ୍ରାପ୍ତ, ସେ ଅହରହ ଆମକୁ କୃପା ବର୍ଷାଉଛନ୍ତି, କରୁଣା ପ୍ରଦାନ କରୁଛନ୍ତି। ତାଙ୍କ ଆଡ଼କୁ ଧ୍ୟାନ ଯିବା ମାତ୍ରେ ଯୋଗ ହୋଇଗଲା, ଯୋଗର ପ୍ରବାହ ଆମ ଆଡ଼କୁ ହେଇଗଲା। ଯୋଗ ମାନେ କନେକ୍ସନ୍। ଯେମିତି ମୋବାଇଲରେ ଚାର୍ଜର ଲଗାଇଲେ, ଇଲେକ୍ଟ୍ରିକ୍ ସକେଟରେ ଲଗାଇ ସୁଇଚ୍ ଅନ୍ କରିଦେଲେ ବ୍ୟାଟେରୀ ଚାର୍ଜ ହୁଏ, ଠିକ୍ ସେମିତି ଯୋଗ ହେଲା ଆମର ଭଗବାନଙ୍କ ସହିତ ସମ୍ବନ୍ଧ ବା କନେକ୍ସନ୍। ଆମକୁ ଲାଗେ ଭଗବାନ ନାହାନ୍ତି, କିନ୍ତୁ ସେ ଅଛନ୍ତି। ତାଙ୍କ କାମ ଠିକ୍ କରିଚାଲିଛନ୍ତି, କିନ୍ତୁ ସେ ନିର୍ଲିପ୍ତ ଥିବାରୁ ଆମେ ଭାବୁଛେ ଭଗବାନ ବୋଲି ଏଠି କିଛି ନାହିଁ। ସେ ଆଉ କେଉଁଠି ବୋଧେ ରୁହନ୍ତି, ତାଙ୍କ ଜାଗା ଆଉ କେଉଁଠି ଥିବ, ସେ ଆମ ପାଖରେ କେବେ ରହିପାରିବେନି। ଏପରି ଓଲଟା ପୋଲଟା ଭାବିବା ଦ୍ୱାରା କର୍ମଯୋଗର ମୁଖ୍ୟ ବିଦ୍ୟା ଆଉ ଏବେ ନାହିଁ, ବଦଳି ଯାଇଛି। ଆଜିକାଲି ଖାଲି ମୁଁ ଆଉ ମୋର ହେଉଛି କର୍ମର ପ୍ରାଧାନ୍ୟ। ଯାହା କରିବି ମୋ ପାଇଁ କରିବି, ସଂସାର ପାଇଁ କରିବାକୁ ମୋ ପାଇଁ ଟାଇମ୍ ନାହିଁ। ନିଜ ପାଇଁ ଏତେ ଭାବିବାକୁ ପଡ଼ୁଛି, ଟପ୍ ପୋଜିସନ୍ ପାଇବା ପାଇଁ କମ୍ପିଟ୍ କରିବାକୁ ପଡ଼ୁଛି। ଅହମ୍ର ପ୍ରବାହ କେବଳ ମୁଁ, ଏଇ ଶରୀର ଏବଂ ମୋର ସମ୍ବନ୍ଧରେ ସୀମିତ ହୋଇଯିବାରୁ କର୍ମଯୋଗର ସିଦ୍ଧାନ୍ତ ଲୁପ୍ତ ହେଲା ଭଳି ଲାଗୁଛି। କିନ୍ତୁ ଏହା ଅଛି, ଆମେ ଦେଖିପାରୁନେ। ପ୍ରକୃତରେ ଆମମାନଙ୍କୁ ଯେଉଁ ଶରୀର ମିଳିଛି, ସେଥିରେ କେବଳ କର୍ମଯୋଗ ହିଁ କରିବା ଉଚିତ। ଅନ୍ୟମାନଙ୍କର ନିସ୍ୱାର୍ଥ ସେବା କରିବା ପାଇଁ ମିଳିଛି ଏହି ଶରୀର। କିନ୍ତୁ ଆମର ସ୍ୱାର୍ଥ ଭାବନାର ପ୍ରାବଲ୍ୟ ଥିବାରୁ ଅନ୍ୟର ସେବା ଆଡ଼କୁ ଆମର ଦୃଷ୍ଟି ଯାଉନି। କେବଳ ନିଜର ସ୍ୱାର୍ଥ, ସମ୍ମାନ, ସୁଖ ସୁବିଧା ପ୍ରାପ୍ତିରେ ଦିନରାତି ଲାଗିଛେ। ଅତଏବ ଯେଉଁଥିପାଇଁ ଶରୀର ମିଳିଛି, ତାର ଉଦ୍ଦେଶ୍ୟକୁ ଭୁଲିଯିବା ହିଁ କର୍ମଯୋଗ ଲୁପ୍ତ ହେବା। ତେଣୁ କର୍ମର ପ୍ରବାହକୁ ଯଦି ଆମେ ପଶୁପକ୍ଷୀ, ମାନବ, ଦେବତା, ପିତୃପୁରୁଷ, ଋଷି, ସନ୍ଥ ମହାତ୍ମାଙ୍କ ଆଡ଼କୁ କରିଦେବା, ସେମାନଙ୍କ ଆଡ଼କୁ ମୋଡ଼ିଦେବା, ତେବେ ଭଗବାନଙ୍କର ଆଶୀର୍ବାଦର ପ୍ରବାହ ଆମ ଆଡ଼କୁ ଅଛି ବୋଲି ଅନୁଭୂତି ହେବାକୁ ଲାଗିବ। କର୍ମଯୋଗର ସିଦ୍ଧାନ୍ତ ଭଲ ଭାବରେ ବୁଝା ପଡ଼ିଯିବ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।